ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଜୀବନ ଡାଏରୀର ପୁଣି ଆଉ ଗୋଟେ ପୃଷ୍ଠାକୁ ଲେଉଟେଇବା। 5 ବର୍ଷର ସେଇ ଚୁଲବୁଲି ଛୋଟ ଝିଅର ଦୁଷ୍ଟାମିର ଆଉ ଗୋଟେ କାହାଣୀକୁ ଶୁଣିବା। ଆମେ ସେତେବେଳେ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ମଝିରେ ତାଳପଟିଆ ବୋଲି ଗୋଟେ ଜାଗା, ସେଥିରେ ରହୁଥିଲୁ। ମୁଁ ସେତେବେଳେ 5 ବର୍ଷର ହେଇଥିଲି ଆଉ ମୋ ତଳ ଭଉଣୀ 4 ବର୍ଷର ହେଇଥିଲା। ସେଇ ତାଳପଟିଆ ପ୍ରାଇମେରୀ ସ୍କୁଲରେ ହିଁ ମୋର ପାଠପଢ଼ା ଆରମ୍ଭ ହେଇଥିଲା। ବାପା ସେଇଠି ଆମ ଦି ଭଉଣୀଙ୍କର ଆଡମିସନ କରେଇଦେଲେ। ଆମେ ଦି ଭଉଣୀ ସ୍କୁଲ ଯାଉ ଆଉ ଆସୁ। ଆମ କ୍ୱାର୍ଟରଟା ଇପ୍ ନଦୀ କୂଳରେ ଗୋଟେ ଛୋଟ ପାହାଡଟେ ଥିଲା। ସେଇ ପାହାଡ ତଳେ ସଏଲ କନଜରଭେସନର କ୍ୱାର୍ଟର ଥିଲା। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ଭରପୁର ସେ ଜାଗା। ସେ ଯାହା ବି ହଉ, ପିଲାଦିନ ତ ସେଠି 2-3 ବର୍ଷ କଟିଛି। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ବୋଉ କଣ କରେ, ଦି ଭଉଣୀକୁ ରାସ୍ତାର ବାଁ ପଟେ ଛାଡ଼ିଦିଏ। ଆମେ ଚାଲି ଚାଲି ପଳେଇ ଯାଉ। ପୁଣି କହି ଆସିଲା ବେଳକୁ ପୁଣି ସେଇ ତମର ବାଁ ପଟେ ତମେ ଆସିବ। ଆମେ ସେଇ ବାଁ ପଟେ ପଟେ ଆସୁ। ସେତେବେଳେ ସମୟ ବହୁତ ଭଲ ଥିଲା। ଗାଡି ମଟର ଚାଲୁ ନଥିଲା, ଲୋକମାନେ ଭଲ ଥିଲେ। ସ୍କୁଲ ଠାରୁ ଆମ ଘର ବି ବହୁତ ଅଳ୍ପ ବାଟ ଥିଲା। କିନ୍ତୁ ଆମେ ସ୍କୁଲ ଗଲାବେଳେ ଦେଖୁ, ଅଧିକାଂଶ ସମୟରେ ଛକ ଉପରେ ଲୋକ ଗଦା ହେଇଥିବେ, କଣ ଗୋଟେ ଖେଳ ଦେଖନ୍ତି। ଦିନେ ଆମେ ଦି ଭଉଣୀ କଣ କଲୁ, ସ୍କୁଲ ଗଲାବେଳେ ସେ କଣ ଖେଳ ହଉଛି କହିକି ଦେଖିଲୁ। ଦେଖିଲା ବେଳକୁ ମ୍ୟାଜିସିଆନ ଖେଳ ଦେଖଉଛି। ସିଏ ଗୋଟେ ଛୋଟ ପୁଅକୁ ଧରିଛି ଆଉ କିଛି ଜିନିଷ ରଖିଛି ଆଉ ଗୋଟେ ଏତେ ବଡ ଗୋଟେ ହାଡ ଧରିଛି। ହାଡ ଦେହରେ ପୁରା ସିନ୍ଦୁର ମରା ହେଇଛି। ଆଉ ସିଏ ସେ ହାଡକୁ ଧରିକିରି ଖାଲି ଯାହା ମ୍ୟାଜିକ ଦେଖଉଛି, ସେ ହାଡକୁ କହୁଛି, "ତୁ କର।" ସେ ହାଡ ସବୁ କରିଦଉଛି। ମାନେ ପାଣି ଗ୍ଲାସ ଟା ଥୋଇଦେଲେ ତା ଭିତରୁ ଫୁଲ ବାହାରୁଛି। କଏନ କିଛି ଥୋଇ ଦଉଛି, କହୁଛି, "ଚକୋଲେଟ କରିଦିଅ, ପିଲାମାନେ ସବୁ ଖାଇବେ।" ସେ ସେଠୁ ଚକୋଲେଟ କରିକି ଦେଲା। ତାର ଗୋଟେ ପୁଅଟା, ତାକୁ ଘୋଡେଇ ଦେଲା ଆଉ ସେଠୁ କହିଲା ଯେ ତା ଭିତରୁ ସାପ ବାହାରିବ। ଗୋଟେ ପେଟି ଭିତରୁ ସାପ ବାହାରିଲା। ସେ କହୁଛି, "ମୁଁ କିଛି କରୁନି, ଏଇଟା ଗୋଟେ କୁଆଁରୀ ହାଡ କରୁଛି। ଆଉ ଏ ହାଡକୁ ମୁଁ ଶ୍ମଶାନରୁ ଆଣିଛି। ଇଏ ସାଧାରଣ ହାଡ ନୁହଁ, ଇଏ କୁଆଁରୀ ଝିଅର ହାଡ, ଇଏ ମୋର ସବୁ କଥା ମାନିବ।" ଏମିତି ସବୁ କରି ଖେଳ ଦେଖେଇଲା। ମୁଁ ତ 5 ବର୍ଷର ହେଇଥିଲି। ଘରକୁ ଆସିଲା ପରେ ମୋ ମନରେ କଣ ଗୋଟେ ପ୍ରଭାବ ପଡିଲା। ମୁଁ କହିଲି, ହାଡ କଣ ସବୁ ଖେଳ ଦେଖଉଛି? ସେଠୁ ମୁଁ ଚୁପକି ରହିଲି। ମୁଁ ଆଉ ମୋ ତଳ ଭଉଣୀ ସ୍କୁଲ ଛୁଟି ପରେ ଆମେ ଘର ସାମ୍ନାରେ ଗୋଟେ ପଡିଆ ଥାଏ, ସେ ପଡିଆରେ ଆମେ ଖେଳୁ। ମୁଁ ଖେଳିଲା ବେଳେ ଗୋଟେ ଗୋରୁ ହାଡ ପାଇଲି। ଆଉ ଏତେ ବଡ ଗୋଟେ ଗୋରୁ ହାଡ ପାଇଲି। ମୁଁ ଏବେ ଜାଣୁଛି ସେଟା ଗୋରୁ ହାଡ। ସେଟାକୁ ମୁଁ ସେଇ କୁଆଁରୀ ହାଡ ଭାବିକିରି ତାକୁ ଫ୍ରକରେ ଲୁଚେଇକିରି ଆଣି ଘର ଭିତରେ ପୁରେଇଦେଲି। ଘର ଭିତରେ କୋଉଠି ରଖିଲି ନା, ବୋଉ ଯୋଉଠି ବାକ୍ସ ରଖିଥିଲା, ସେ ବାକ୍ସ କନ୍ଦିରେ ଲୁଚେଇଲି। ଲୁଚେଇକିରି ବୋଉର ଯେତେକ ସିନ୍ଦୁର ଥିଲା, ସବୁ ତା ଦେହରେ ବୋଳିଦେଲି। ବୋଳିକିରି ସ୍କୁଲ ଗଲାବେଳେ ଖାଲି ତାକୁ ମୁଣ୍ଡିଆ ମାରିଲି। ମୁଁ କହିଲି, "ମତେ ସବୁ ପାଠ ଆସୁ, ସାର୍ ମାରନ୍ତୁନି।" ଘରେ ଦୁଷ୍ଟାମି କଲେ ତା ଦେହରେ ମୁଣ୍ଡିଆ ମାରିବି ଯେ, "ବାପା ମତେ ନ ମାରନ୍ତୁ, ବୋଉ ନ ରାଗୁ, ମୁଁ ତ ଏଇଟା ଢାଳି ଦେଇଛି କି ଏଇଟା ଭାଙ୍ଗି ଦେଇଛି, ମୁଁ ଜାଣିଥିବି ଭୁଲ କରିଛି।" ଏମିତି ଏମିତି ମୁଁ ତାକୁ କିଛି ଦିନ ରଖିଲି। ବହୁତ ଦିନ ଘର ସଫା କଲା, ସେ ଜାଗାଟା ସେ ସଫା କଲା ବେଳେ ବୋଉ କହିଲା, "ଏଠି ଗୋଟେ କଣ ହାଡ ପଡିଛି, ହାଡ କୋଉଠୁ ଆସିଲା?" ମୁଁ କହିଲି, "ବୋଉ, ମୁଁ ସେଇଟା ରଖିଛି, କୁଆଁରୀ ହାଡ, ତ ମୋଟେ ପକେଇବୁନି, ଏଇଟା ଭାରି ମୂଲ୍ୟବାନ ହାଡ।" "ନାଇଁ, ଇରେ ଇରେ, ହାଡ କୋଉଠୁ କଣ ଆଣିଛୁ? ଏଇଟା ଗୋରୁ ହାଡଟା କୋଉଠୁ ଆଣିଲୁ? ପକା ପକା, ଏଟା ଘର ଦ୍ୱାର ଅସନା କଲା। ଏ ସବୁ ଜିନିଷ ଘର ବାହାର ଜିନିଷ ଘରେ ପୁରଉଛି। ହେ ଭଗବାନ, ଏଇ ହାଡ ଘରେ ପୁରେଇଲାଣି" କହିକିରି ତାକୁ ଫୋପାଡିଲା। ମତେ ଡ୍ରେସ ବଦଳେଇଲା, ହାତ ସଫା କରେଇଲା, ଗାଧେଇ କରେଇଲା, ବ୍ୟସ୍ତ ହେଇଗଲା। ସେଠୁ ବୁଝେଇଲା, ଏମିତି ହାଡ ସବୁ ଆଣନ୍ତିନି, ଏଗୁଡା ଭଲ ନୁହଁ। କିନ୍ତୁ ମୁଁ ବହୁତ କାନ୍ଦିଲି, କାରଣ ମୁଁ ଛୋଟ ଥିଲି। ମୁଁ ଭାବୁଥିଲି ସେ କୁଆଁରୀ ହାଡଟା ବୋଉ ପକେଇଦେଲା, ମୁଁ ସେ ହାଡକୁ ମୁଣ୍ଡିଆ ମାରୁଥିଲାରୁ ମୋର ସବୁ ଭଲ ହଉଥିଲା। କିନ୍ତୁ ହାଡ କଣ କିଛି କରୁଥିଲା? ଛୋଟ ପିଲା ବୋଲି ବୋଉ କିଛି କୁହେନି କି ଟିଚର ମାନେ ମତେ ବି ପିଲାଦିନୁ ଭାରି ଭଲ ପାଆନ୍ତି। ମୁଁ ବହୁତ ଓବିଡିଏଣ୍ଟ ଥିଲି, ତେଣୁ ସାର୍ ବି କିଛି କୁହନ୍ତିନି। ଆଉ ମୁଁ ଭାବେ ସେ ହାଡ ସବୁ ସବୁ କରୁଛି। ତେଣୁ ମୋ ମନରେ ସବୁ ପ୍ରଭାବ ରୁହେ ଯେ ମ୍ୟାଜିସିଆନ ଯୋଉ ହାଡଟା ରଖିଥିଲା, ସେଇଟା ହେଲା ଶ୍ମଶାନର ଗୋଟେ କୁଆଁରୀ ଝିଅର ହାଡ, ସେ ସବୁ କରୁଛି। ଛୋଟିଆ ଛୁଆ ହେଲେ ବି ମୁଁ ସେଇଟା ବୁଝିପାରୁଥିଲି। ଏବେ ବଡ ହେଲା ପରେ ଜାଣୁଛି, କୁଆଁରୀ ମାନେ ବିବାହ ଯୋଗ୍ୟ ହେଇଯାଇଥିବା ଝିଅ ଯିଏ ମରିଯାଆନ୍ତି, ତାଙ୍କୁ ହିଁ ସେ କୁଆଁରୀ ହାଡ କହୁଥିଲା। ମତେ ତ ସେତେବେଳେ ଡର ଲାଗୁନଥିଲା। ମୁଁ ଭାବୁଥିଲି, ଏଇଟାରେ ମୁଁ ବି ଗୋଟେ ମ୍ୟାଜିକ କରୁଛି, ମୁଁ ବି ବଡ ହେଲେ ମ୍ୟାଜିକ କରିବି ଏ ହାଡକୁ ନେଇ। ସେଠୁ ବହୁତ କାନ୍ଦିଥିଲି। ବୋଉ ବୁଝେଇଥିଲା ଆଉ ମୋ ପିଲାଳିଆମକୁ ଦେଖି ବି ହସିଥିଲା। ଏବେ ବଡ ହେଲା ପରେ ମୁଁ ଭାବୁଛି, ସତରେ ପିଲାଦିନଟା କେତେ ସରଳ ଥିଲା, କେତେ ନିଷ୍କପଟ ଥିଲା। ଛୋଟିଆ ଛୁଆଟେ ମ୍ୟାଜିସିଆନର ଖେଳ ଦେଖି ହାଡଟିଏ ଗୋଟେ ଆଣି ଘରେ ଆଣି ପୁଣି ବାକ୍ସ କନ୍ଦିରେ ଲୁଚଉଛି, ଏଇଟା କଣ କମ ହାସ୍ୟାସ୍ପଦ କଥା ନଥିଲା? ମୋର ଇଚ୍ଛା ହଉଛି ପୁଣି ସେ ପିଲାଦିନକୁ ଫେରିଯାଆନ୍ତି କି। ଆଉ ଚିନ୍ତା ନଥାନ୍ତା, ଦାୟିତ୍ୱ ନଥାନ୍ତା। ପୁଣି ସେ ସ୍କୁଲ ବ୍ୟାଗ ପକେଇ ସ୍କୁଲ ଯାଆନ୍ତି, ଦି ଭଉଣୀ ହାତ ଧରା ଧରି ହେଇ ଯାଆନ୍ତୁ ଆଉ ବୋଉ ଆସିଲେ ସେମିତି ଗେହ୍ଲା କରନ୍ତା, ପାଠ ପଢନ୍ତା। ହେଲେ ଅତୀତଟା ନଈର ସ୍ରୋତଟିଏ ପରା, ଆଉ କଣ ଫେରିବ? ନମସ୍କାର।